ଆଜିର ସ୍ପେଶିଆଲ ହେଉଛି ର ଜ୍ୟାକଫ୍ରୁଟ୍ର ପକୋଡ଼ା, ମାନେ ପଣସର ପକୋଡ଼ା। ତ ଚାଲନ୍ତୁ ଦେଖିବା ଆମେ କେମିତି ବନାଉଛନ୍ତି ର ଜ୍ୟାକଫ୍ରୁଟ୍ର ପକୋଡ଼ା। ଏବେ ଆମେ ପଣସକୁ କାଟିଦେବା ଆଉ ତା କଟିଂ ପ୍ରୋସିଜରଟା ବି ଦେଖିବା। ସାରିଲା ପରେ ଆମେ ପଣସରେ ଯେଉଁ ଗ୍ଲୁଟା ଲାଗିଥାଏ ତାକୁ ଆମେ ଟ୍ୟାପ୍ ୱାଟର୍ରେ ଧୋଇଦେବା, ତାପରେ ସେ ଗ୍ଲୁଟା ଛାଡ଼ିଯିବ। ହେଲା ପରେ ଆମେ ତାକୁ ପିସ୍ ପିସ୍ କରି କାଟିଦେବା। ଆପଣ ଯେତେବେଳେ ଧୋଇ ସାରିଥିବେ କଟିଂ, ମାନେ ଯେତେବେଳେ ଆମେ ଛୋଟ ପିସ୍ କରି କାଟିଦେବା ଆପଣଙ୍କୁ ଇଜି ହେବ, କାହିଁକିନା ଫେର୍ ହାତରେ ସେଟା ଷ୍ଟିକ୍ ହେବନି। ତାପରେ ଛୋଟ ପିସ୍ କାଟି ସାରିଲା ପରେ ଆମେ ଫେର୍ ଗୋଟେ ବୋଲ୍ ନେଇଯିବା, ଫେର୍ ଛୋଟ ପିସ୍କୁ ପାଣିରେ ପକେଇବା। ଜିନିଷଟା ବହୁତ ହାର୍ଡ଼ ସେଥିପାଇଁ ତାକୁ କାଟି ଫୋପାଡ଼ି ଦେବେ, ଆଉ ଏଇଟା ୟୁଜ୍ଫୁଲ୍ ବି ନୁହଁ। ତାପରେ ଏଇଟା କାଟିଦେବା। ପଣସକୁ ବଡ଼ କରି କାଟି ନେଇଛି, ଏବେ ଆଉ ଗୋଟେ ଭଲ ପାଣିରେ ତାକୁ ଆଉ ଥରେ ଧୋଇଦେବା। ତାପରେ ମୁଁ ଏଇଠି ପାଣି ବସେଇଛି ଯେଉଁଥିରେ ଆମେ ପଣସକୁ ଟର୍ମରିକ୍ ଆଉ ସଲ୍ଟରେ ବଏଲ୍ କରିବା। ଜ୍ୟାକଫ୍ରୁଟ୍ଟା ସିଝିଗଲାଣି, ଏବେ ତାକୁ ଷ୍ଟେନ୍ କରିଦେବା। ବାଟର୍ର କନ୍ସିଷ୍ଟେନ୍ସି ବେଶୀ ପତଳା କରିବେନି କି ମୋଟା କରିବେନି, ତା'ର କନ୍ସିଷ୍ଟେନ୍ସି ବାଲାନ୍ସଡ୍ ହେବା ଦରକାର ଏମିତି। ତାପରେ ଆମର ଯେଉଁ ପଣସଟା ତାକୁ ଏଥିରେ ବାଟର୍ରେ ବୁଡ଼େଇକି ଫେର୍ ତାୱାରେ ଫ୍ରାଏ କରିବା। ତା ପାଇଁ ଗରମ ତାୱାରେ ତେଲ ପକେଇବା, ତାପରେ ଡିପ୍ କରିବା। ଇଭିନିଂ ସ୍ନାକ୍ସ ପାଇଁ ବି ବହୁତ ଭଲ, ନିଶ୍ଚୟ ଟ୍ରାଏ କରନ୍ତୁ।